भरतस्य च द्वीप वर्ष समुद्राणां गिरी नद्युपवर्णनम् ज्योतिश्चक्रस्य संस्थानं पाताल नरकस्थिति दक्ष जन्म प्रचेतुभ्य स्तत्पुत्रेण च संततिः जतो देवासुर नरा स्थिर्यं नाग खगादय श्रीपाद सूत गोस्वामी कहनकादिमुनिगण परमशास्त्र श्रीमद भागवत को आश्रय करी आम मैने ये समस्त कथा वस्तु श्रवण कीर्तन कर द्वीप वर्ष समुद्राणाम गिरी नदी इत्यादि वर्णना श्रीमद गोस्वामी कहते परिगत सम्मुखें ज्योतिषचक्र संस्थान निरंतर घूर्णायमान सूर्यमंडल तन्मध्यरे खचित नानादि ग्रह नक्षत्र तारका उल्का धूमकेतु प्रभृति विशाल घूर्णायमान ज्योतिषचक्र ये मध्य शिशुमार चक्र देहरे ठाई घूरुछ शिशुमार चक्र बोली एक विशाल नक्षत्र चक्र ज्योतिष चक्र सेटा देखा गोटे शिशुमार जंतु है समुद्र भितर गोटे प्रकार जीव अच्छे मगर आकृतिर झिटिपिटी आकृतिर टे झिटिपिटी तो अलग से बुड़ी होकर थाए टे बंका कुंडला आकृति से गोटे कुंडली सृष्टि कर लाज कुंभीर मगर भाया जंतुटा किंतु कुंडली कुंडला करा सर्प नुहे कि मत्स्य नुहे एक प्रकार जंतु विशेष लक्ष्य कर चित्र खंडे खंडे आजिकाल सब उपग्रह उठाऊँ देखा क्षेत्र कुंडली आकार गोलाकार कुंडली आकार अनेक जगह देखा मिलूँ गेंडा भाया शख भाकृति रही शिशुमार जंतुटा से भाया रही कुंडलाकृति तार गोटे मुह तार पुछटा उठ शिशुमार जंतु को आम जो लटके कांथे लांगटा उपरकू कर कुंडलीटा रहा कुंडली शेष मुहटी रहा से बोल कुंडली बांधिक मुहटा तल को रखी लांगटा उपरकू रोटे कुंडली होकर तल को मुहटा रही से जंतुटा प्राय ये अवस्था सब था शखटा सब कुंडल आकार तार या कुंडली आकार रुहति से शिशुमार चक्र र उच्छर अग्रभाग लांजर अग्रभागटा ध्रुव तारा तापर अनंत तारका से गोटे फिक्स बाकी से लांजटी तार गोटे स्थान अच्छे चक्रटा घूरुछ ये है सुविशाल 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 ग्रह चक्र नक्षत्र चक्र ज्योतिष चक्र के बड़ जे शिशुमार चक्र कह शिशुमार चक्र मस्तक देश में सूर्यमंडलटा से भितर घूरुछ आउ गोटे ता भितर शिशुमार साथे घूरुची शिशुमार देहर अंतर्गत ही घूरुची ता बाद निज स्वघर्णन तार अच्छे ज्योतिषचक्र से संस्थान तापर कहले पाताल नरक स्थिति गत काली आम आलोचना करछे पाताल विषय रे किछि नरक विषय रे किछि नर संख्यारे 29 जेपरी उत्तर मेरुरे
ବ୍ରହ୍ମାଙ୍କ ନିବାସର ନିମ୍ନ ଭାଗରେ ମେରୁର ମୂଳ ଦେଶରେ ଚାରୋଟି ଶୃଙ୍ଗ, ଚାରୋଟି ଦ୍ରୁମ, ଚାରୋଟି ପୁଷ୍କରିଣୀ ବା ସରୋବର, ଚାରୋଟି ନଦୀ ମଧ୍ୟ ଝରି ଯାଉଛି ସେ ପର୍ବତରୁ, ଚାରୋଟି ମନୋରମ ଉପବନ ନାଇଁ କି ସବୁ ଆଲୋଚନା କରିଥିଲେ ଆମେ, ସେଇଟା ହେଲା ସ୍ୱର୍ଗ। ସେଇ ଅଞ୍ଚଳଟାକୁ ମେରୁର ମୂଳ ଦେଶଟାକୁ ସ୍ୱର୍ଗଭୂମି ବୋଲି କୁହାଯାଉଛି। ଉତ୍ତର ମେରୁର ଆମେ ଯଦି ପୃଥିବୀରେ ବର୍ତ୍ତମାନ ଯେଉଁଟାକୁ ଉତ୍ତର ମେରୁ ବୋଲି ଧରୁଛେ, ଆମ ସାଇଣ୍ଟିଷ୍ଟ ମାନେ ଯେଉଁଠିକି ଯାଉଛନ୍ତି ନିର୍ଣ୍ଣୟ କରୁଛନ୍ତି ଉତ୍ତର ମେରୁ ବୋଲି, ତାଠୁ କେତେ ହଜାର କିଲୋମିଟର ଉପରେ ଷୋଳ ଯୋଜନ ଉପରେ ତ ସ୍ୱର୍ଗ ହୁଏ। ଠିକ ତଦ୍ରୁପ ଦକ୍ଷିଣ ମେରୁର ନୈଋତ କୋଣରେ ନର୍କ, ନର୍କର ଆଉ ଗୋଟେ ନାଁ ହେଉଛି ନିରୁତି। ନରକର ଆଉ ଗୋଟିଏ ନାଁ ହେଉଛି ନିରୁତି, ଏଇଟା ନୈଋତ କୋଣରେ ଅବସ୍ଥାନ କରୁଛି। ନୈଋତ କୋଣ, ନୈଋତ କୋଣ ଉଦା ଦକ୍ଷିଣ ଆଉ ପଶ୍ଚିମ କୋଣଟାକୁ ନୈଋତ କୁହାଯାଏ। ନିରୁତି ବୋଲି ଗୋଟେ ଦତ୍ୟ ଅଛି, ଗୋଟେ ଦତ୍ୟର ନାଁ ମଧ୍ୟ ନିରୁତି। ନିରୁତି କହିଲେ ମଧ୍ୟ ନରକ, ସେଇ ଦତ୍ୟଟି ଦାନବଟି ନାରକୀୟ ଦତ୍ୟ, ନିରୁତି ବୋଲି ନାଁ କୁହାଯାଇଛି। ପୁତିଗନ୍ଧମୟ, ପୀଡ଼ାଦାୟକ, ଅଧର୍ଯ୍ୟ, ଉଚ୍ଛିତ, ଘୃଣ୍ୟ, ଯାହା ଦର୍ଶନୀୟ ନୁହେଁ ସେଭଳିଆ ପରିବେଶ, ଏକ ଦାନବାତ୍ମକ ଦତ୍ୟାତ୍ମକ ପରିବେଶ, ଆଡ଼କୁ ନିରୁତି ବୋଲି କୁହାଯାଉଛି। ନୈଋତ ଦିଗରେ ଦକ୍ଷିଣ ମେରୁର କିଞ୍ଚିତ ପଶ୍ଚିମକୁ ଅବସ୍ଥାନ କରୁଛି ନରକ ନାମକ କୌଣସି ଏକ ସ୍ଥାନ ବିଶେଷ। ଯେପରି ପୁଣ୍ୟକର୍ମା ବ୍ୟକ୍ତିଗଣ ସ୍ୱର୍ଗରେ ନାନାବିଧ ସୁଖ ଭୋଗ କରନ୍ତି, ତଦ୍ରୁପ ପାପକର୍ତ୍ତାଗଣ ମାନେ ପାପକର୍ମ କରନ୍ତି, ଭୃକ୍ଷେପ ନ କରି ପାପକର୍ମ କରିଦେଉଛନ୍ତି, ଖାଦ୍ୟରେ ନାହିଁ, ଭୟ ନାହିଁ, ସେ ପାପକର୍ମୀଗଣ ଏ ନର୍କ ନାମକ ସ୍ଥାନକୁ ଦେହତ୍ୟାଗ କଲା ପରେ ଟାଣି ହେଇଯାଆନ୍ତି, ସେଠିକି ଯାଆନ୍ତି, ସେଠି ଯାଇ ନାନାବିଧ ପୀଡ଼ା ଭୋଗ କରନ୍ତି। ଆମେ ଲୋକ ମୁହଁରେ ଶୁଣୁ କିମ୍ବଦନ୍ତୀ ଚଉରାଶୀ ନରକ ବୋଲି, କିନ୍ତୁ କୌଣସି ଶାସ୍ତ୍ରରେ ଏପର୍ଯ୍ୟନ୍ତ ଚଉରାଶୀ ନରକ ଦୁଶୁନି। ଭାଗବତରେ ଦୁଇ ଜାଗାରେ ବର୍ଣ୍ଣନା ହେଇଛି, ମୁଁ ଗତକାଲି ମୁଁ କହିଛି, ଗୋଟିଏ ଜାଗାରେ ଏକୋଇଶ, ଗୋଟିଏ ଜାଗାରେ ଅଣତିରିଶ। ଏକୋଇଶଟି ଖାଲି ନାମକରଣ ହେଇଛି, କିନ୍ତୁ ଅଣତିରିଶଟି ନରକ ଯେଉଁଠି ଦିଆହେଇଛି ସେଠି ନାମ ସହ ତାର ସମସ୍ତ ବର୍ଣ୍ଣନା, କେଉଁ ପ୍ରକାରର ଯନ୍ତ୍ରଣା ଏବଂ କେଉଁ ପାପକର୍ମ କଲେ ସେ ନରକକୁ ଯିବାକୁ ହୁଏ ତାର ବିଶେଷ ବିବରଣୀ ପଞ୍ଚମ ସ୍କନ୍ଧର ଶେଷ ଅଧ୍ୟାୟରେ ଶିବଦେବଙ୍କୁ ସ୍ୱାଗତ କରୁଛନ୍ତି। ପଞ୍ଚମ ସ୍କନ୍ଧର ଶେଷ ଅଧ୍ୟାୟରେ ସେଗୁଡ଼ାକ ଶୁଣି ଦେଇକିରି ପରିହିତଙ୍କ ଶରୀରରେ ସ୍ୱରଣ ଆସିଛି। ଆମେ ମଧ୍ୟ ଯଦି ଶିବକୁ ପଢ଼ିଦବା, ଆମର ପାପ ପ୍ରବୃତ୍ତି ଆଜ୍ଞା ଚାରଣା କହିକି ବାରଣା କହିକି ଆମର ସେ ବିଷୟରେ କିଛି ଜ୍ଞାନ ନାହିଁ ବୋଲି ଆମେ କରିଯାଉଛେ ପାପକର୍ମ ଉପାଗ। ଯଦି ସେ ସମ୍ବନ୍ଧରେ ଜ୍ଞାନ ଆସିଯିବ ଏବଂ ମୋତେ ପରବର୍ତ୍ତୀ ସମୟରେ ଏଗୁଡ଼ାକ ଭୋଗ କରିବାକୁ ହେବ, ଆମେ ସେଗୁଡ଼ିକ ପଢ଼ିଲା ବେଳେ ଯଦି ଆମ ଆଖିରେ ନାଚିଯିବ ଆମେ ପୂର୍ବେ କ'ଣ କ'ଣ ପାପକର୍ମ ସେଠି କରିଦେଇଛେ, ସେଟା ସେଠି ଉଲ୍ଲେଖ ହେଲା, ଅମୁକ ପାପ କରିଥିଲେ ବିପରୀତ, ଅମୁକ ନରକକୁ ଯାଇ ଅମୁକ ପ୍ରକାରର ପୀଡ଼ା ଏତେ କାଳ ପର୍ଯ୍ୟନ୍ତ ଏପରି ଭାବରେ ଭୋଗ କରିବ, ଏପରି ଦୁଃଖଦାୟକ ଯନ୍ତ୍ରଣା, ଧନ୍ୟ କିଛି ପାପଟା ଆମେ ପୂର୍ବ ଜୀବନରେ କରିଦେଇଛେ, ଦଶ ପାଞ୍ଚ ବର୍ଷ ପଚିଶ ତଳେ ହେଇଯାଇଛି ଆମ ଦ୍ୱାରା ଗୋଟେ ସେମିତି ମନେ ପଡ଼ିଲା, ସେତେବେଳେ ତ ସ୍ମୃତି ଆସିଯିବ, ଆରେ ଏଗୁଡ଼ା ତାହେଲେ ମୋତେ ମଧ୍ୟ ଭୋଗ କରିବାକୁ ପଡ଼ିବ, ମୁଁ ତ ଏଭଳିଆ ଗୋଟେ କରିଦେଇଛି। ଏଭଳିଆ
ଶିହରଣାତ୍ମକ ଭାଷାରେ ଯେତେବେଳେ ନରକର ବର୍ଣ୍ଣନା କରିଦେଲେ ଶୁକଦେବ ଗୋସ୍ୱାମୀ, ପରିକୃତଙ୍କ ଅନ୍ତର୍ଗତରେ ଭୟ ଜାତ ହେଲା, କି ଦୁଃଖ ପରିକୃତ ଟିକେ ବସିଗଲେ ଗୁମ ହେଇ ଚିନ୍ତା କଲେ, ମନେ ମନେ କିଛି ହାତ ଯୋଡ଼ି ପଚାରିଲେ ଶୁକଦେବ ଗୋସ୍ୱାମୀ, ପ୍ରଭୁ ମନୁଷ୍ୟ କ'ଣ ତା ଇଚ୍ଛାରେ ପାପ କରୁଛି, ତାକୁ ତ କିଏ ଗୋଟେ ଫୋର୍ସିବଲି କରେଇ ଦଉଛି, ସେ ପଛେ ଜାଣୁଛି ଯେ ଆରେ ଏଇଟା ମୋର ଗଲା କରିବା ଭଲ ହେଲାନି, କିଏ ଗୋଟେ ତାକୁ ତ କରେଇ ଦଉଛି, ହଁ ଏହା କୁହାଯାଇପାରେ ଗୋଟେ କିଏ କରେଇଦେଲା ବେଳକୁ ସେ ଆତ୍ମସଂଯମ କରିପାରୁନି, ତା କହିଲେ ଅଥ କେନ ପ୍ରଯୁକ୍ତ ପାପମ ଚରତି ପୁରୁଷ, ପଚାରିଲେ ଆଜ୍ଞା କିଏ ଆମକୁ ଜବରଦସ୍ତି ପାପ କରେଇ ଦଉଛି, ଗୀତାରେ ଏମିତି କଳ୍ପନା କରାଯାଉଛି, ଭାଗବତ ଓ ଅନ୍ୟାନ୍ୟ ଶାସ୍ତ୍ର ମାନେ ଏଟାକୁ ଅଲଗା ଢଙ୍ଗରେ କହିଛନ୍ତି, ନାଇମ ଭିତରୁ ଗୋଟେ ବେଗ ଉଠିବ, ଭିତରୁ ଗୋଟେ ବେଗ ଉଠିବ, ବେଗ ବାଚୁ ବେଗ ମନସ କ୍ରୋଧ ବେଗ ଜୁହା ବେଗ ଉଦର ଉପସ୍ଥ ବେଗ ଏତାନ ବେଗାନ ଯେତ ବୀର ସର୍ବାନ ଅପିମା ପୃଥିବ୍ୟାଂଶ ଶିଷ୍ୟା, ବାଚୁ ବେଗ ମନସ କ୍ରୋଧ ବେଗ ଏମିତି ବେଗ ଉଠେ ଭିତରୁ, ଗୋଟେ ଭିତରେ ଗୋଟେ ଭାବ ଉଠିବ, ଗୋଟେ କଥା ପଳେଇ ଆସିଲା ସମ୍ଭାଳି ପାରିଲେନି ବାହାରି ପଡ଼ିଲା ପେଟରୁ, ବାଚୋ ବେଗ ମନସ ଗୋଟେ କାମ କରିଦେବାକୁ ମନ ହେଲା ସେ ତ ନିୟନ୍ତ୍ରଣ କରିଦେଲା, ସେଟା କ୍ରୋଧ ଗୋଟେ ଉଠିଲା ଜଳେଇଦେଲା ଦେହ ମୁଣ୍ଡ, କ୍ରୋଧ ବେଗ ବାଚୋ ବେଗ ମନସ କ୍ରୋଧ ବେଗ ଜୁହା ବେଗ ଉଦର ଉପସ୍ଥ ବେଗ, ଏମିତି ଅନେକ ଗୁଡ଼େ ବେଗ ଭିତରୁ ବାହାରୁଛି, ସେ ବେଗ କ'ଣ ମନ୍ଦ କର୍ମ ମନୁଷ୍ୟକୁ କରିଦେଉଛନ୍ତି, ମନୁଷ୍ୟକୁ ମନ୍ଦ କର୍ମ ବେଗ ଗୁଡ଼ାକ କରେଇ ଦେଉଛନ୍ତି, ଭଗବାନ ଗୀତାରେ ଏଇ ଉତ୍ତର ହେଉଛନ୍ତି, କାମ ଏସ କ୍ରୋଧ ଏସ ରଜଗୁଣ ସମୁଦ୍ଭବ ମହାସମ ମହାପାପମା ବିଧ୍ୟନ୍ନ ବିହ ବୈରିଣ, କାମ ଏସ କ୍ରୋଧ ଏସ ରଜଗୁଣ ସମୁଦ୍ର, ଯାହା ହଉ ଆମ ଭିତରେ ଆମେ ବୁଝିଲା ଭଳିଆ କଥା ମୁଁ କହୁଛି, ଆମ ଭିତରେ ଜନ୍ମ ଜନ୍ମାନ୍ତରର ଯେଉଁ କର୍ମ ସଂସ୍କାର ରହିଛି ସେ କର୍ମ ସଂସ୍କାରରୁ ଡାଠେଲି ହେବା ହଉଛି, ଯେମିତି ଜ୍ୱାଳାମୁଖୀ କହିଲେ ଆଗ୍ନେୟଗିରି, ଆଗ୍ନେୟଗିରିର ଅପର ନାମ ହଉଛି ଜ୍ୱାଳାମୁଖୀ, ତା ଭିତରୁ ପ୍ରଚୁର ଅଗ୍ନି ବାହାରୁଛି ଆକାଶକୁ ବୋଲି ଫିଙ୍ଗି ହଉଛି, କିଏ ଗୋଟେ ଫୋର୍ସ ସେ ଭିତରୁ ଅଗ୍ନି ଗୁଡାକ ଠେଲୁଛି, ପୁରା ମାଇଲ ମାଇଲ ଧରି ଚତୁର୍ଦ୍ଦିଗରେ ନିଆଁ ମିଞ୍ଚି ହେଇକିରି ପଡୁଛି, ହଁ ପଥର ପାଣି କରିଦେଉଛି, ଗଛ ଲଟା ଜୀବ ଜନ୍ତୁ କୀଟ ପତଙ୍ଗ ଯାହା ଥିବ ସବୁଗୁଡାକ ଭସ୍ମୀଭୂତ ହେଇଯାଉଛନ୍ତି, ବୋହିଯାଉଛି ନଦୀ ଆକାରରେ ମାଟି ପଥର ତରଳିକିରି, ଏମିତି ଅଗ୍ନି ବୃଷ୍ଟି ହେଉଛି, ସେ ଯେଉଁ ଅଗ୍ନି ଆକରକୁ ଫୋପାଡ଼ି ହେଉଛି ତା ଭିତରେ ଯେମିତି ଗୋଟେ କିଏ ଫୋର୍ସ ବୋଲି ସେ ଭିତରୁ ଠେଲୁଛି, କିନ୍ତୁ ଆମ ଭିତରୁ ଆମ ସଂସ୍କାର ଏ କାମ କ୍ରୋଧ ଠେଲୁଛନ୍ତି, ସେ ବେଗୁଡ଼କୁ ଆମେ ସମ୍ଭାଳି ପାରୁନୁ, ପ୍ରଭୁ ଶ୍ରୀ ବାହାରି ପଡ଼ୁଛି, କ'ଣ କରିଦେଉଛେ କ'ଣ କହିଦେଉଛେ ବାହାରି ପଡ଼ୁଛି, ଏ ସଂସ୍କାର ଏଟାକୁ ବେଗ ବୋଲି କୁହାଯାଉଛି, ଏ ବେଗଟା କୋଉଠି ଉତ୍ପନ୍ନ ହେଇଛି ନା ଆମର କର୍ମ ସଂସ୍କାର ଆମ ଭିତରେ ଏଟା ରହିଛି, କାହା ଭିତରେ କ'ଣ କରୁଛି କର୍ମ ସଂସ୍କାର ଆମ ଭିତରେ କରୁଛି, ପୂର୍ବରୁ ଯେ କର୍ମ କରିଥିଲୁ ସେ କର୍ମ ସଂସ୍କାର କରୁଛି, ତ ହାତ ଯଦି ପଚାରିଲେ ପରିକ୍ଷିତ ଶିବଦେବ ଗୋସ୍ୱାମୀ ପ୍ରଭୁ ଏ ନରକକୁ ଯିବ
କରିବା କେମିତି ବନ୍ଧ ହବ ନା? ପାପ କର୍ମ କରଣ ବନ୍ଧ ହେଲେ ପୂଜା ବନ୍ଧ ହେଇଯିବ ନା? ଏଇଟା ତ ସହଜ କଥା, ଆମେ ବୁଝୁଛୁ ପାପ କଲେ ଯିବ ନା ନହେଲେ କେବେ ଯିବ, କିନ୍ତୁ ପାପ ତ ମଣିଷ କରିବାକୁ ବାଧ୍ୟ ହଉଛି, ତା ଭିତରୁ ତ ଗୋଟେ ଫୋର୍ସ ସେଇଭଳିଆ ତାକୁ କରେଇ ଦଉଛି, ସେ ତ ତାର ଆୟତ୍ତରେ ନାହିଁ, ଅନାୟତ୍ତ ଭାବରେ ସେ କରୁଛି ନାଇଁ କି? ପାପ କର୍ମ କଲାବେଳେ ଅନେକ ସମୟରେ ଅନେକ ଜୀବ ତାଙ୍କ ଆୟତ୍ତରେ ରହୁନାହାନ୍ତି, ଏ ଭିତରୁ ଗୋଟେ ଏମିତି ଉଚ୍ଛ୍ୱାସ ବାହାରୁଛି, ସେ କର୍ମଟା କରେଇ ଦଉଛି, କଣ କିଛି ଉପାୟ ନାହିଁ, ଟିକେ ହସିଲେ ସକାଳେ ହଁ ଠିକ କହୁଛ, କର୍ମ ସଂସ୍କାର ଏଭଳିଆ ଜୀବକୁ କରେଇ ଦଉଛି, ଯଦି କରେଇଦେଲା ତାହେଲେ ଜୀବର କର୍ତ୍ତବ୍ୟ ହଉଛି ସେଠି, ଯେତେବେଳେ କର୍ମ କରେଇଦେଲା କରେଇଦେଲା ତ ତାର ଘଣ୍ଟେ ଅଧଘଣ୍ଟେ ଦୁଇ ଘଣ୍ଟା ପନ୍ଦର ଦିନ ଆଠ ଦିନ ପରେ ଯେତେବେଳେ ସେ ବୁଝିପାରୁଛି ଯେ ନା ମୁଁ ଗୋଟେ ଖରାପ କାମଟେ କରିଦେଲି, ସେତେବେଳେ ତାର ସେ ସାଙ୍ଗେ ସାଙ୍ଗେ ପ୍ରାୟଶ୍ଚିତ କରିଦେବା ଦରକାର ବୋଲେ ଆଉ ନରକୁ ତା ପାଇଁ ପ୍ରାୟଶ୍ଚିତ କରିଦେବା ଦରକାର। ଆଜ୍ଞା ପ୍ରାୟଶ୍ଚିତ କ'ଣ ନା? ପ୍ରାୟଶ୍ଚିତ ଶାସ୍ତ୍ର ଅଛି, ପ୍ରାୟଶ୍ଚିତ ଶାସ୍ତ୍ର ଅଲଗା ଅଛି, ତା ଛଡ଼ା ମନୁ ସଂହିତା ବିଷ୍ଣୁ ଧର୍ମୋତ୍ତର ପଣ୍ଡିତ ସର୍ବସ୍ୱ ବା ବ୍ରାହ୍ମଣ ସର୍ବସ୍ୱ ଗଦାଧର ପଦ୍ଧତି ପ୍ରଭୃତି ସ୍ମୃତି ଶାସ୍ତ୍ର ମାନଙ୍କରେ ମଧ୍ୟ ପ୍ରାୟଶ୍ଚିତ ସମ୍ବନ୍ଧରେ ଲେଖା ଅଛି। ତା ଛଡ଼ା ପ୍ରାୟଶ୍ଚିତର ଗବେଷଣାତ୍ମକ ଶାସ୍ତ୍ର ମଧ୍ୟ ପ୍ରାୟଶ୍ଚିତ ବିବେକ, ପ୍ରାୟଶ୍ଚିତ ବିବେକ ବୋଲି ପ୍ରାଚୀନ ଶାସ୍ତ୍ର ଅଛି ଆମର। ଏସବୁ ଶାସ୍ତ୍ର ମାନଙ୍କରେ ନିର୍ଦ୍ଦେଶ କରାଯାଇଥିବା ଯଦି ଅଧିକ ଅମୁକ କର୍ମଟା ହେଇଗଲା ରେ ବାପା ତୋ ଦ୍ୱାରା, ତୁ ପ୍ରାୟଶ୍ଚିତଟା କରିଦେଲୁ, ଏ କାମଟା କରିଦେ, ଏଇ କାମଟା କରିଦେଲେ ଆଉ ତ ନରକକୁ ଯିବାକୁ ପଡ଼ିବନି, ଏଇ କାର୍ଯ୍ୟଟି କରିଦେଲେ ଆଉ ତ ନରକକୁ ଯିବାକୁ ପଡ଼ିବନି, କରିଦେ ଏମିତି ପ୍ରାୟଶ୍ଚିତ ବ୍ୟବସ୍ଥା ଅଛି। ଆଜି ଶାସ୍ତ୍ରରେ ଅଛି ଯେଉଁ ନିର୍ଦ୍ଦେଶ ଦିଆ ହେଇଛି ସେ ହିସାବରେ କରିବାକୁ ହବ, ଯେମିତି ଶାସ୍ତ୍ର ଦିଆଯାଇଛି ଏମିତି କରିବ, ସେମିତି କୋଉଠି ବ୍ରତ କୋଉଠି ଉପବାସ ସବୁ ମିଶିକିରି ଅଛି, ଆଉ ବ୍ରତ ଉପବାସ ଦେବ ଦର୍ଶନ ତୀର୍ଥ ସ୍ନାନ ଛୌରାଦି ଶୌଚ ଏମିତି ସବୁ ମିଶିକିରି ସୁଡ଼ାକ କରାହେଇଛି, ଏସବୁ କର୍ମ ରହିବ କୋଉ ବାପ ପାଇଁ କ'ଣ, କୋଉ ପାତକ ପାଇଁ, କୋଉ ପ୍ରକାରର ପ୍ରାୟଶ୍ଚିତଟା ଯଦି କରିଦେବ ତାହେଲେ ଆଉ ନରକକୁ ଯିବାକୁ, ନରକକୁ ଯିବାର ପଥ ଭଗବାନ ଯଦି ନରକ ନିର୍ମାଣ କରିଛନ୍ତି ପ୍ରାୟଶ୍ଚିତ ଦ୍ୱାରା ନରକକୁ ଯିବାର ପଥ ରୋଧର କୌଶଳ ଉପାୟ ମଧ୍ୟ ସୃଷ୍ଟି କରିଛନ୍ତି। ପ୍ରାୟଶ୍ଚିତଟି ଯଦି ଆମେ ଠିକ୍ ଠିକ୍ କରିଦେଲେ ତାହେଲେ ଆଉ ନରକକୁ ଯିବାକୁ ହେବ। ଯେତେ ଗୋଟେ କାର୍ଯ୍ୟରେ ଆମର ଅଦ୍ୟାବଧି ପ୍ରାୟଶ୍ଚିତ ଅଛି ସମାଜରେ, ଗୁଡ଼ାକ ମୁହଁରେ ଉଚ୍ଚାରଣ କରିବାକୁ ହେବନି, ଆମେ ସନାତନ ଯେତେ ଗୋଟେ କର୍ମ ହେଇଯାଉଛି ମଣିଷ ଦ୍ୱାରା ତାର ଇଚ୍ଛା ନଥାଇକିରି ହେଇଯାଉଛି, ଅଥ କେନ ପ୍ରଯୁକ୍ତ ଏବଂ ପାପମ ଚରସି ପୁରୁଷ ଅନ୍ୟ ଅପିବାର ସ୍ନେହ ନାଇଁ କି? ଜଣେ ଲୋକ ଆଉ ଜଣକୁ ଚାପଡ଼ାଟେ ମାରିଦେଲା, କି ଗୁରୁ ଶିଷ୍ୟ ହଉ କି ବାପ ପୁଅକୁ ଚାପଡ଼ାଟେ ମାରିଦେଲେ, ସେ ମରିଯାଉ ବୋଲି ତାଙ୍କର ଇଚ୍ଛା କି? କେମିତି କ'ଣ ହେଲା ସେ ପିଲାଟା ମରିଗଲା? ଏଭଳିଆ କର୍ମ ସବୁ ହେଇଯାଉଛି, ଜୀବ ହତ୍ୟା ହେଇଯାଉଛି, ଇଚ୍ଛା ନଥାଏ ଖେଳବା ପାଇଁ ସାଙ୍ଗେ ସାଙ୍ଗେ ପ୍ରାୟଶ୍ଚିତ କରିଦେବୁ, କହୁ ପ୍ରାୟଶ୍ଚିତ କରୁଛନ୍ତି ଲୋକେ, ତା ପାଇଁ ଅଛି ଆମ ସମାଜରେ ଅଦ୍ୟାବଧି ପ୍ରାୟଶ୍ଚିତ ବ୍ୟବସ୍ଥା। ଆଉ ଯେଉଁ ପ୍ରାୟଶ୍ଚିତ ବିଷୟରେ ଭାଗବତରେ ବେଶୀ ବର୍ଣ୍ଣନା ନାହିଁ, ଖାଲି ପ୍ରାୟଶ୍ଚିତ ଶବ୍ଦଟା ଅଛି, ସେଟା କରେ ଆମେ ଏତେ ଆଲୋଚନା କରିବା ଭଲ ନାହିଁ, ତାର ପ୍ରାୟଶ୍ଚିତ ଉପରେ ବେଶୀ ଆଲୋଚନା କରିବା ଛୁଇଁ ପଳେଇବା
ଆମେ ଶାସ୍ତ୍ର ଅନୁସାରେ ପ୍ରାୟଶ୍ଚିତ କରିଦେବୁ, କରିଦେଲେ ସେ କର୍ମଟା ଗଲା, ଆଉ ତୁମକୁ ନରକ ଯୋଗ ହଉନି, ଏତିକି ତ କଥା ଆଉ ବୁଝୁନ କ'ଣ? ନାଇଁ ଯେ ଆଜ୍ଞା, କ'ଣ କହୁଛି କି, ପାପ ଯେପରି ଗୋଟିଏ କର୍ମ, ପ୍ରାୟଶ୍ଚିତ ମଧ୍ୟ ଗୋଟିଏ କର୍ମ, ପାପ ଯେପରି ଗୋଟିଏ କର୍ମ, ପ୍ରାୟଶ୍ଚିତ ମଧ୍ୟ ଗୋଟିଏ କର୍ମ। କର୍ମ ଦ୍ୱାରା କର୍ମକୁ କ୍ଷୟ କରାଇଦେବା, କର୍ମ ଦ୍ୱାରା କର୍ମକୁ କ୍ଷୟ କରାଇଦେବା ମୋତେ କାହିଁକି ସମ୍ଭବ ଲାଗେ। କର୍ମଣାଂ କର୍ମ ନିର୍ହାର କଥଂ ଭବତି ଭୂ ପ୍ରଭୁ। ସୁଖଦେବ ଗୋସ୍ୱାମୀ କହିଲେ ଏଇଟା ଠିକ ଶିଷ୍ୟ, ଏହାକୁ ଠିକ ଜିନିଷ, ନିଗୁଢ଼ ଜିନିଷ କହିବାର ଇଏ ହେଉଛି ଯୋଗ୍ୟ ପାତ୍ର, ତାକୁ ଗୋଟେ ନିଗୁଢ଼ କଥା ଏଠି ବୁଝି ବସିଲେ, ଯୋଉଟା ଆମେ ଶୁଣିଲେ ଆମେ ଏ କାନ ରୂପରେ ସେ କାନ ବାହାର କରିଦେବା, ଆମ ପାଇଁ ସେଟା ହେଉଛି ତୁଚ୍ଛ ଛୋଟିଆ କଥାଟି ହେଇଯିବ, କିନ୍ତୁ ଆମ ପାଇଁକି କାହିଁକି ଆମେ ତା ପାଇଁ ଯୋଗ୍ୟ ନୁହଁ, ତା ମୂଲ୍ୟଟା ଆମେ ବୁଝିବାନି, ଆମେ ତା ପାଇଁ ଯୋଗ୍ୟ ନ ହୋଇଥିବାରୁ ପରିଚିତକୁ ସେ ଯୋଗ୍ୟ ବୋଲି ଭାବିଲେ କଥାଟା ଘଟୁଛି। ଏଇଟା ତ ଉପର ଶ୍ରେଣୀର କୋର୍ସ, କଲେଜ କୋର୍ସ, ପିଲାଟା ହାଇସ୍କୁଲରୁ ପଚାରିଲାଣି, ଧରିପାରୁଛୁ କଥାଟା? ଏ ସ୍ତରରେ ତ ଲୋକେ ଧରିପାରନ୍ତିନି ଏ ଜିନିଷଟାକୁ, ସମସ୍ତେ ମାନିଯାଆନ୍ତି ହଁ ବାପ ତ କଲା, ପ୍ରାୟ କଲା କାମ ଦୁଟିଲା, ଆରେ କର୍ମ ଦ୍ୱାରା କର୍ମଟା କେମିତି ପୋଛି ହେଲା କି ହବ କି? ମହିଳା କାଦୁଅ ଲାଗିଯାଇଛି ହାତରେ, ଗୋବର ଲାଗିଯାଇଛି, ପାଣିରେ ଧୋଇଲେ ସିନା ଛାଡ଼ିଯିବ, ଆଉ ଥୋଡ଼େ ଗୋବର ଧୋଇକି ବାଲି ତାପରେ ଘଷିଲେ ଛାଡ଼ିବ କି? ପୁରା ଜିନିଷଟା ଯେତେବେଳେ ଧରିଲେ କଥାଟାକୁ, ପରିଚିତ ବୁଝିପାରିଲେ ବଡ଼ ଖୁସି ହେଇଗଲେ ପରିଚିତ, ବୋଲି ଆପଣ ଗୋଟିଏ ନିଗୁଢ଼ କଥା ଯୋଉଟା ସର୍ବସାଧାରଣରେ କୁହାଯାଏନି, ସେଇଭଳିଆ ଯୋଗ୍ୟତା ଥିଲା ଲୋକ ସିନା ବୁଝିବ, ନହେଲେ ସମସ୍ତେ ତାକୁ ଗ୍ରହଣ କରିପାରିବେନି, ହେ କିରି ହସିଦେବେ, ହଁ ଗୋଟେ ଗପୁଟେ ବୋଲି କହିଦେବେ, ତା ମୂଲ୍ୟାୟନ କରିପାରିବେନି, ପ୍ରାୟଶ୍ଚିତ ଦ୍ୱାରା ନରକ ଭୋଗଟାକୁ ରୁଖି ଦିଆଗଲା, ନରକ କାହିଁକି ନା ନରକରେ ଯେଉଁ ଦୁଃଖ ବା ଯନ୍ତ୍ରଣା ବା ଦଣ୍ଡ ସିଏ ପାଇଥାନ୍ତା, ସେଇ ଜାତୀୟ କିଛିଟା ଦୁଃଖ ଦଣ୍ଡ ଯନ୍ତ୍ରଣା ଏଠି ତାକୁ ପ୍ରାୟଶ୍ଚିତର ବ୍ୟବସ୍ଥା କରାଯାଇଛି, ଏବଂ ପ୍ରାୟଶ୍ଚିତ କର୍ମ କୌଶଳରେ ସେଇ କର୍ମଟା ସହିତ ଏ ଯନ୍ତ୍ରଣାକୁ ସଂଯୁକ୍ତ କରି ଋଷିମାନେ ଏମିତିକି ସେ ଟେକ୍ନିକ୍ ତା ଭିତରେ ରଖିଛନ୍ତି, ଯୋଗ କର୍ମ ସୁକୌଶଳମ୍, ଯେ ସେ କର୍ମଟା ତାର ପାପ କର୍ମଟା କିଛିଟା ଫଳଭୋଗ ହେଇଗଲା ଆଉ ତାକୁ ଫଳ, କିନ୍ତୁ ଯେଉଁ ସଂସ୍କାରରୁ ବେଗ ଉଚ୍ଛ୍ୱାସ ଜାତ ହୋଇଥିଲା ଭିତରେ, ନାଇଁ କି ବେଗ ଆଉ ଉଚ୍ଛ୍ୱାସ ଜାତ ହୋଇଥିଲା, ନିଜେ ସଂସ୍କାର ଅଛି ତ, ସେ ସଂସ୍କାରଟା କିଛି ଦୂରେଇବନି, ହଉ ନରକକୁ ଯିବାଟା ବନ୍ଧ ହେଲା, ପ୍ରାୟଶ୍ଚିତ କର୍ମ ଦ୍ୱାରା ନରକକୁ ଯିବା ବନ୍ଧ ହେଲା, ହଁ ସେ ତ ସେଠି ପାଇଯାଇଛି ଆଉ, ନାଇଁ କି ଆମେ ଋଣ ଆଣିଥିଲେ ଘର ପରଖ ହେଲାନି, ଆଉ ନା ସେ ଆଜ୍ଞା ଶୁଝି ଦେଇଛି, ବ୍ୟାଙ୍କରେ ନେଇକରି ଶୁଝି ଦେଇଛି, ଶୁଝି ଦେଇଛି ଛାଡ଼ିଥିଲେ ତା ଘର ପରଖ ହବ, ଯିଏ ବ୍ୟାଙ୍କରେ ନେଇକରି ନ ଶୁଝୁଛି ତା ଘର ପରଖ ହବ, ଯେମିତି ସେଇଭଳିଆ ତ ଯିଏ ପୂର୍ବରୁ ଅନୁତାପ କଲା, ନିଜେ ବୁଝିଲା ଯେ ପ୍ରକୃତରେ ମୋ ଦ୍ୱାରା ଏଇଟା ପାପ କର୍ମଟେ ହେଇଛି, ମୁଁ ଏଇଟାକୁ ଯେମିତି ହେଲେ ପ୍ରାୟଶ୍ଚିତ କରି ଉଡ଼େଇଦେବି, ସମ୍ବିଧାନଟାକୁ ମାନିଯାଇଛି, ନାଇଁ କି ଭଗବାନଙ୍କର ନୀତିଟାକୁ ମାନିଯାଇଛି, ହଁ ପ୍ରାୟଶ୍ଚିତ କରି ପାପଟାକୁ ଉଡ଼େଇବି, ଆଉ ପ୍ରାୟଶ୍ଚିତ ଟିକେ କରିଛି, ହଁ ଆଚ୍ଛା ତାକୁ ଛାଡ଼ କରିଦିଅ, ଏ ତ କରିଛି କିଛିଟା ଆଉ, ଯେଉଁ ଲୋକ ପାପ କରିକିରି ବେଖାତରି କରିଛ, ହଁ କାମଟା ହେଇଗଲା, ଆମେ ଜବରଦସ୍ତ ନରକ ଯେ ପାପ କର୍ମ କରି ମଧ୍ୟ ବେଖାତରି କରିଛି ପାପକୁ, ତାଚ୍ଛଲ୍ୟ କରିଛି,
ଧିକାରଟା ନରକକୁ ଯିବାଟା ସିନା ବନ୍ଦ ହେଇଗଲା, ଘରକୁ ରଖ ହେଲାନି, କିନ୍ତୁ ସଂସ୍କାର ରହିଲା। କର୍ମର ଗୋଟେ ସଂସ୍କାର ରହୁଛି, ସଂସ୍କାର ପ୍ରାୟ କରିବ, ସଂସ୍କାର କରିପାରିବ ଏବଂ ସଂସ୍କାର ବାଦ କର୍ମ ବୀଜ ମଧ୍ୟ ଅଛି। ବିଷୟରେ ଆମେ ପୂର୍ବରୁ ବହୁତ ଆଲୋଚନା କରିଛୁ, କର୍ମ ବୀଜ କର୍ମ ସଂସ୍କାର ଏଗୁଡ଼ାକ ସବୁ ରହୁଛି, ତାକୁ କର୍ମ କଷାୟ ବୋଲିକିରି ମଧ୍ୟ ଆଉ ଗୋଟେ ଅଛି, ସିଏ ରହୁଛି କର୍ମ କଷାୟ, କର୍ମ ସଂସ୍କାର, କର୍ମ ବୀଜ, ବୀଜ ପରେ କଷାୟ, କଷାୟ ପରେ ସଂସ୍କାର, ସଂସ୍କାର ପରେ ଫଳ ଭୋଗ, ଏଇ ପର୍ଯ୍ୟାୟରେ ରହୁଛି। ତେଣୁ କଷାୟ ସଂସ୍କାର ବୀଜ ଏଗୁଡ଼ା ସବୁ ରହିବ, ଏଗୁଡ଼ା ସହଜରେ ଛାଡ଼ିବ ଜୀବନ, ପ୍ରାୟଶ୍ଚିତ ଗୁଡ଼ାକୁ ମୋତେ ଛୁଇଁବ। ପରୀକ୍ଷିତ ତୁମେ ବୁଝିବାକୁ ଚାହୁଁଛ, କ'ଣ କଲେ କ'ଣ କଲେ ତ ଯଦି ଆମ ଦ୍ୱାରା ବଳପୂର୍ବକ ପାପ କର୍ମଟେ ହେଇଗଲା କି ଗୋଟେ ଉତ୍ତେଜନା ମୂଳକ ଭାବରେ ହେଇଗଲା, ତାକୁ ମୂଳପୋଷ କରିଦେବା ପାଇଁ ବି ଉପାୟ ହେଉଛି ଭକ୍ତି। ସ୍ପଷ୍ଟ ଭାବରେ କହିଛନ୍ତି ଆଉ କିଏ ଆଉ କାହାର ଶକ୍ତି ନାହିଁ, ଭଗବାନଙ୍କ ପାଖରେ ଯଦି ଗଭୀର ଭାବଟି ଜାତ ହେଇଯିବ, ଭକ୍ତି ଜାତ ହେଇଯିବ ବୋଇଲେ ଏ କର୍ମ ସଂସ୍କାର ତାର ବୀଜ ସମେତ ସବୁ ଧ୍ୱଂସ ହେଇଯିବ, ସେ କର୍ମ ଫଳ ତୁମକୁ ଭୋଗ କରିବାକୁ ଆଉ ହବନି। ଭକ୍ତି ଦ୍ୱାରା କର୍ମକୁ ଅତିକ୍ରମ କରିଯିବାର ରହିଛି, କର୍ମ ହେଇଯାଇଛି ତାର ସଂସ୍କାର ବୀଜ ପର୍ଯ୍ୟନ୍ତ କଷାୟ ପର୍ଯ୍ୟନ୍ତ ୟାକୁ ସବୁ ଲୋପ କରିଦେବାର ସାମର୍ଥ୍ୟ ଭକ୍ତି ଦେବୀଙ୍କର କେବଳ କେବଳ ଆଉ କାହାର ନାହିଁ। ଯୋଗ ଦ୍ୱାରା ଦୂର ହବନି, ଜ୍ଞାନ ଦ୍ୱାରା ଦୂର ହବନି, ସାଂଖ୍ୟ ଦ୍ୱାରା ଦୂର ହବନି, ବୁଝିଲେ ତପସ୍ୟା ଦ୍ୱାରା ଦୂର ହବନି, ଏଥିରେ ହବନି। ଯୋଗ ଆଉ କର୍ମକୁ ଛାଡ଼ିଲେ ତପସ୍ୟାଦି ତ ମଧ୍ୟ ସ୍ୱୟଂ କର୍ମ, ତୀର୍ଥାଦି ଦ୍ୱାରା, ତୀର୍ଥାଦି ଦ୍ୱାରା ପାପର ପ୍ରାୟଶ୍ଚିତରେ ଯେତିକି ଯିବ ତୀର୍ଥରେ ସେତିକି ଯିବ, ସଂସ୍କାର ବିଜୟ ଯିବନି, ପ୍ରାୟଶ୍ଚିତ ଟିକେ କଲେ ପାପ କର୍ମର ଯେତିକି ଯାଆନ୍ତା, ଯଦି ତୀର୍ଥ ଜ୍ଞାନରେ ତୀର୍ଥ ସ୍ନାନ କଲେ, ତୀର୍ଥ ଜ୍ଞାନରେ ତୀର୍ଥ ସ୍ନାନ, ଓହୋ ପତିତ ପାବନି ଗଙ୍ଗା, ସୌଭାଗ୍ୟବାନ ମୋର ଜୀବନ ସାର୍ଥକ, କୃତାର୍ଥ ମୋର ଜୀବନ, ମୁଁ ଆଜି ପାଇଲି ମୋର ସମସ୍ତ ପାପ ଧୌତ ହୋଇଯିବ ଏଇ ଜଳସ୍ପର୍ଶରେ ବୋଲି ଆବେଗ ସହକାରେ ଯଦି ତୀର୍ଥ ବିଶ୍ୱାସରେ ତୀର୍ଥ ଜ୍ଞାନରେ ତୀର୍ଥ ସ୍ନାନ କରାଯାଏ ତେବେ ମଧ୍ୟ ପାପ ଧୌତ ହେବ, ପ୍ରାୟଶ୍ଚିତରେ ଯେଉଁ ପରିମାଣଟା ଉଡ଼ନ୍ତା ସେ ପରିମାଣଟା ଉଡ଼ିବ। ଯେମିତି ଆମର ସ୍ଥୂଳ ଦେହ ପଳେଇଲେ ମଧ୍ୟ ସୁଖ ଦେହ ନରକ କାରଣ ଦେହ ରହୁଛି, ସେମିତି କର୍ମର ଫଳ ଭୋଗ ପଳେଇଗଲେ ମଧ୍ୟ ସଂସ୍କାର ଆଉ ବିଜୟ ରହୁଛି, ସଂସ୍କାର ଏଗୁଡ଼ାକ ରହିବ। ସଂସ୍କାର ଆଉ ବୀଜକୁ ଉଡ଼େଇ ଦେଲା ଭଳିଆ ଶକ୍ତି କାହାର ଅଛି, ସଂସ୍କାର ଆଉ ବୀଜ ରହିଲେ ଏ ତ ନୂଆ କର୍ମ କରେଇଦେବ, ପୁଣି ନୂଆ ପାପ କର୍ମ ଆଉ ପାପ କର୍ମ କରେଇଦେବ, କେତେ ପ୍ରାୟ କରୁଥିବ। ଆଉ ଗୋଟେ କଥା ଏଠି କହିଛନ୍ତି, ହଠାତ୍ ମନେ ପଡ଼ୁଛି ମୁଁ କହି ଦେଉଛି, ଯେ ପରୀକ୍ଷିତ ଏ ପାପଟାକୁ ରୋଗ ବା ବ୍ୟାଧି ବୋଲି ଜାଣ, ବ୍ୟାଧି ତୁଲ୍ୟ ତୁଳନା, ରୋଗ ବା ବ୍ୟାଧି ହେଇଗଲେ, ଗୋଟେ ବେମାର ହେଇଗଲେ, ରୋଗ ହେଇଗଲେ, ତାକୁ ତତ୍କ୍ଷଣାତ୍ କାରଣ ନିର୍ଣ୍ଣୟ ପୂର୍ବକ ଚିକିତ୍ସା କଲେ ସେ ଯେପରି ଉପଶମ ହେଇଯାଏ, ନହେଲେ ସେ ବ୍ୟାଧି ଏପରି ପ୍ରବଳ ହୁଏ ଯେ
না প্রাণঘাত করে নাকি ব্যাধি, সেমিতি পাপ মধ্যে জাণি পকাইয়া হয়েগলা ক্ষণি তাকে অল্প দিন ভিতরে প্রায়শ্চিত করবে, শীঘ্র যথাশীঘ্র। ব্যাধি যেমিতি দীর্ঘদিন রহিগলে প্রবল হয়ে পাপ পুনি প্রায়শ্চিত ন হয়ে যদি দীর্ঘদিন রহিগলা ভোগন হয়ে প্রবল হয়ে আউ তাকে প্রায়শ্চিতরে উড়াই হবনি, যেমিতি রোগটা প্রবল হয়ে গেল ঔষধ কাটুনি সেমিতি যদি পাপ দীর্ঘদিন হয়েগলা আউ প্রায়শ্চিত কাটিবনি, এমনি গোটে কথা কইছেন। তেমন পাপ হল ক্ষণি সাঙ্গে সাঙ্গে প্রায়শ্চিত করে দেব, হ্যাঁ প্রায়শ্চিত করা তো যাও রয়েছে রয়েছে, কিন্তু বাপ কে মলা কে কিন্তু টঙ্কা রক্ষিছি পথর জমা করে দিয়েছি 50-100 ট্রক, হ্যাঁ অমিক জায়গায় টঙ্কা অছি সে জমি খন্ডা দিওঙ্ না করেছি দেউলটি করতু, হ্যাঁ করা তো পথর তো জমা হয়েছি কোণ উইভা যাচ্ছে না কোণ হচ্ছে পয়সা তো অছে ব্যাঙ্কের, হ্যাঁ করা বলি আমি 30-40 বর্ষ গড়াই দে সেমিকা পাপ কর্মটা করা প্রায়শ্চিত করা তো করা নি কেতবে হলে তো করা তরবর কী বলে গড়াই দে চলব, গড়াই দে চলব না বরং ব্যাধিকে যেমি আমি দেরি করা চাহুনু রোগটা হলে সাগে সাগে দৌড়ছু সব কাম বাতিল না কি, গোটে রোগ যদি আমি ভোগ কলু অন্যান্য যেতে যা কাম থাকে সব বন্ধ করা হচ্ছে না আউ দেহ খারাপ হল দ্বারা সব কাম বন্ধ করি প্রথমে যা হসপিটাল অ্যাডমিট হল নাহলে রোগ বড়ি যাব, সেমিটা পাপকু মধ্যে বিচার করিবা ভোগ করিছ তো যদি প্রায়শ্চিত করিবা চাহুছ সাগে সাগে প্রায়শ্চিতটা কর, তবে প্রসঙ্গ ক্রমে কহিছন্তি যে ভক্তি দেবীঙ্কর সামর্থ্য অছে যে পাপ কর্ম যদি আম দ্বারা হয়েগলা তাহলে তার কর্ম বীজকে বিনাশ করিদেবার শক্তি রয়েছে, অর্থাৎ যাহাঙ্ক পাখে ভক্তি অছি সে নিশ্চিত ভাবে সৎসঙ্গ করুথিবে, বিনা সৎসঙ্গরে ভক্তি হয় না কিংবা ভক্তিমান লোক সৎসঙ্গ বিনা রহিপারে না, সে তো যেউঠি বসলে সেটা সৎসঙ্গ আউ কোণ, ভক্তিমান লোকটিয়ে যা পাখে যাই পৌঁছব পুরী আসলা পণ্ডাঙ্ক ঘরে রহিলা, যদি ভক্তিমান লোকটা দেখলা টিকিয়ে পণ্ডা বসিছন্তি গাধে পাধে করে আসি খাই পি সারি করে পান ভাঙুছন্তি যাইকি মুন্ডিয়া টিয়ে মারলা, যদি ভক্তিমান লোক আজ্ঞা দারু ব্রহ্ম কেতে নির্মাণ হলে আজ্ঞা এ দেউল কে তৈরি করেছিলা ইয়ে কেতে উঞ্চ এমনি কোণ ভোগ লাগুছি চারি কথা পচারিব কেন ভক্তিমান লোকটা পরা, আর সেইটা তো সৎসঙ্গ আউ সৎসঙ্গ কোণ যদি ভগবানঙ্ক কথা আলাপ আলোচনা দুইজনক ভিতরে প্রেম সহকারে আর তো সৎসঙ্গ আউ কোণ, তেমন ভক্তি মাত্রে তা সহ সৎসঙ্গ যোগ হয়ে রয়েছে, এই সৎসঙ্গ দ্বারা সংস্কার কর্মর সংস্কারটা কথা আমি চিন্তা করুনলে সৎসঙ্গ দ্বারা সংস্কার বদলে সাধু যে মলয় পবন কাষ্ঠকু করন্তি চন্দন, কাঠটাকু চন্দনরে পরিণত কলা ভিয়া সংস্কার বদলি গেল কাঠটার, নিম গাছটা থিলা না চন্দন গাছরে পরিণত হয়েগলা আউ জন কে পচার নথলে তা কিলো বর্তমান 2,500 আউ, সাধারণ কাষ্ঠ খণ্ডে চন্দন কাষ্ঠরে পরিণত হলা ভিয়া অপসংস্কার কুসংস্কার পাপ সংস্কার থিবা ব্যক্তি সাধু সঙ্গরে সত সংস্কার বাদ সংস্কারটা বদলে সাধু সঙ্গ, সাধু সঙ্গরে সংস্কার বদলিলে কর্ম ফল প্রায়শ্চিতরে উড়িলা বা নরক ভোগরে গলা, সৎ
ଯୋଉଟା ସାଧୁ ସଦୁପ ବାକ୍ୟ ହେଲା ବୀଜ, ପାପ କର୍ମର ବୀଜ ଅଛି। ସେ ବୀଜ ଯଦି କେତେବେଳେ ପାଣି ପାଇଗଲା, ପାଣି ନ ପାଇଲା ସେ ପଡ଼ିଥିବ ହୃଦଗହ୍ୱର ଭିତରେ, ପାଣି ଟିକେ ଯଦି ପଡ଼ିଗଲା ତା ଉପରେ ସାଙ୍ଗେ ସାଙ୍ଗେ ଅଙ୍କୁରିତ ହେଇଯିବ ଆଉ, ସାଙ୍ଗେ ସାଙ୍ଗେ ଅଙ୍କୁରିତ ହେଇଯିବ ଆଉ। ସେ ପାପ ବୀଜ, କର୍ମ ବୀଜ, ପାପ କଣ ପୁଣ୍ୟ କଣ, କର୍ମ ବୀଜ ଅଙ୍କୁରିତ ହେଇଯିବ। ପାଣି ଟିକେ ପାଇଗଲା ମାନେ ପରିସ୍ଥିତି ପରିବେଶ ଯଦି ସୁଯୋଗ ମିଳିଗଲା, ସେମିତିକା ପରିସ୍ଥିତି ଯଦି ଜୁଟିଗଲା, ତା ଭିତରେ ଥିବା ବୀଜଟା ସାଙ୍ଗେ ସାଙ୍ଗେ କାମ କରିଦେବ। ଜଣଙ୍କ ଭିତରେ ଚୋରି କର୍ମର ବୀଜ ରହିଯାଇଛି। କେବେ ଚୋରି କରିଥିଲା, କୋଉ ଜନ୍ମ ଜନ୍ମାନ୍ତରରେ, ତାର ସଂସ୍କାର ବଦଳି ଯାଇକି କିନ୍ତୁ ବୀଜଟା ରହିଛି। ପାଞ୍ଚ ଜଣ ହିଁ ସାଙ୍ଗ ହେଇଯାଇଥିଲେ ତୀର୍ଥ କରିବେ, ପାଞ୍ଚ ଜଣ ସାଙ୍ଗ ହେଇକି ଯାଇଥିଲେ ତୀର୍ଥ କରିବେ, ସମସ୍ତେ ହସ ଖୁସି ଖିଆ ପିଆ ମଉଜ ମଜଲିସ କରି ଯାଉଛନ୍ତି, ମାସେ ଦୁଇ ମାସ ବିତିଲାଣି ନାଇକି, ବୁଲି ଯାଇଥିଲେ ତୀର୍ଥ କରି ଯାଆନ୍ତୁ ବା ହିମାଳୟ ବୁଲି ଯାଆନ୍ତୁ କି ନହେଲେ ଆଉ କୋଠିକି ଯାଇଛନ୍ତି, ଦଶ ଜଣ ସାଙ୍ଗ ନେଇକି ବିତେଇ ଯାଇଛନ୍ତି। ସେଠି ସେ ପରିସ୍ଥିତି ଏମିତି ହେଲା ଯେ ତାର ପଇସା ସରିଗଲା, ତାର ପଇସା ସରିଗଲା କି ନହେଲେ ଏମିତି ଗୋଟେ ଜିନିଷ ସେ ସେଠି ପାଇଲା ଯେ ଯୋଉଟା ତାର ନିହାତି ଦରକାରୀ, ସେ ବହୁତ ଖୋଜୁଥିଲା ମିଳୁନଥିଲା, ସେ ଦ୍ରବ୍ୟଟା ଏଠି ମିଳୁଛି ଏଇଟା ନେଇଗଲେ ତାର କାମ ହବ, କିନ୍ତୁ ତାର ପଇସା ଅଣ୍ଟୁନି, ଯଦି କିଣି ନେଉଛି ଜିନିଷଟା ସେ ଘରକୁ ଫେରିକରି ଯିବାରେ କଷ୍ଟ ହବ, କଣ କରିବି କଣ କରିବି କଣ କରିବି ଚିନ୍ତାରେ ପଡ଼ୁଛି। ଗଭୀରତା, ଅର୍ଥ ଆବଶ୍ୟକ, ଅର୍ଥ ଆବଶ୍ୟକ, ପଇସା ଦରକାର, ହେଲେ ମୁଁ ନହେଲେ ଘରକୁ ଫେରିପାରୁନି କିମ୍ବା ଏ ଜିନିଷଟା କିଣିପାରୁନି, ଏବେ ଚିନ୍ତା କରି କରି ଏଇ ଚିନ୍ତନଟା ହେଲା ଜଳ। ଯେଉଁ ପୂର୍ବ ଜନ୍ମ ଜନ୍ମାନ୍ତରର ଚୌର୍ଯ୍ୟ ବୀଜ ଥିଲା, ଚୋରି ବୀଜ ଥିଲା ତା ଭିତରେ, ସେ ବୀଜକୁ ଚିନ୍ତନ ରୂପକ ଜଳ, ପରିବେଶ ପରିସ୍ଥିତି ରୂପକ ଜଳ ଯେତେବେଳେ ଛୁଇଁ ଦେଲା, ସେଟା ଗଜା ହେଇଗଲା, ସେଠି ବସିଥିଲା ବସିଥିଲା ଯେତେବେଳେ ସେ ସାଙ୍ଗ ଶୋଇଛି ତାର ଅମୁକ ଜାଗାରେ ପଇସା ଥିଲା ଜାଣିଛି, ସେ ପାଞ୍ଚ ହଜାର କେତେ ଚୋରି ବୀଜଟା ଥିଲା ଭିତରେ, ଏ ଯଦି ପରିସ୍ଥିତି ନ ପଡ଼ିଥାନ୍ତା ତାକୁ ଅଭାବ ନ ହୋଇଥିଲେ ସେ ଚୋରି କରିଥାନ୍ତା, କାହିଁକି ନା ସଂସ୍କାରରେ ନାହିଁ, ସେଟା ସଂସ୍କାର ବଦଳି ଯାଇଛି, କିନ୍ତୁ ବୀଜଟା ପଡ଼ିଛି ସେ ଲୋକଟା ପ୍ରକୃତ ଚୋର ନୁହଁ, ତାର ସଂସ୍କାର ଯଦି ଥାନ୍ତା ତାର ସ୍ୱଭାବଟା ଚୋରମୟ ହୋଇଥାନ୍ତା, ତାର ସଂସ୍କାର ବଦଳି ଯାଇଛି ସେ ଭଲ ଲୋକ ହୋଇଯାଇଛି, କିନ୍ତୁ ବୀଜଟେ ହେଇଯାଇଛି। ସେ ବୀଜଟା ଉପଯୁକ୍ତ ବାତାବରଣ ଯଦି ସୃଷ୍ଟି ହେଇଯିବ ତାହେଲେ ବୀଜଟା କ୍ରିୟା କରିକିରି ଆଉ ଥରେ ଅପକର୍ମ କରିଦିଏ, ତେଣୁ ସଂସ୍କାର ବଦଳିବା ସଙ୍ଗେ ସଙ୍ଗେ ବୀଜ ଯଦି ନ ପୋଡ଼ିଦବ, ବୀଜଟା ଯଦି ରହିଲା କେତେବେଳୁ ଗଲେ ପୁଣି କର୍ମ କରିବ, ଆଉ ସଂସାର ଭିତରେ ସେ ପରିବେଶ ଉଠିବନି ବୋଲି କିଏ କହିବ, ଆଉ ସେ ବୀଜ ତ କେବେ ନଷ୍ଟ ହବନି, ଇଏ କଳ୍ପ ସରିଗଲେ ମଧ୍ୟ ପ୍ରଳୟ ହେଇଗଲେ ଆର ସୃଷ୍ଟିକି ମଧ୍ୟ ବୀଜଟା ଠିକ ରହିବ, ସେ ଚଣ୍ଡାଳ ବୀଜ ଏଡ଼େ କଦର୍ଯ୍ୟ, ଏଡ଼େ ତାର ଜୀବନୀ ଶକ୍ତି ଟାଣ, କିଏ ତାକୁ ଛୁଇଁବନି, ଖତ ହବନି, ଉଇ ଖାଇବନି, ଜଙ୍କ ଲାଗିବନି, କିଛି ନାହିଁ, ସେମିତି ଥିବ କର୍ମ ବୀଜ। କର୍ମ ବୀଜ ପୋଡ଼ିବାର କେବଳ ଶକ୍ତି ଅଛି ଭକ୍ତିଦେବୀଙ୍କର, ଭକ୍ତିଦେବୀଙ୍କର କିପରି ଶକ୍ତି ଅଛି, କର୍ମ ବୀଜକୁ କେମିତି ସେ ପୋଡ଼ନ୍ତି, ନା ଭଗବାନଙ୍କ ଲୀଳା କଥା ଶ୍ରବଣ କରୁ କରୁ ରାମକୃଷ୍ଣ ନୃସିଂହଙ୍କର ଗାଥା ଶୁଣୁ ଶୁଣୁ ଗୀତ ଗାଉ ଗାଉ ଭାବ ଭକ୍ତି ବିହଳି ଭାବରେ କେତେବେଳେ ଯଦି ହୃଦୟକୁ ସ୍ପର୍ଶ କରିଦେଲା ଆହା ପ୍ରଭୁ ବୋଲି ହୃଦୟ ତରଳି ଗଲା, ଆବେଗମୟ ହେଇଗଲା, ଆଖି ଛଳ ଛଳ ହେଇଗଲା, ଦେହ ରୋମାଞ୍ଚ ହେଇଗଲା, ରୋମ ଦୁଇ ଚାରିଟା ଟାଙ୍କୁରି ଗଲା, ସେତେବେଳେ ମୁଠେ ପୋଡ଼ିଯିବ, ସେତିକିବେଳେ ମୁଠେ ବୀଜ ପୋଡ଼ିଯିବ, ଏ ମେଞ୍ଚା ମେଞ୍ଚା ବୀଜ ଆମର କର୍ମ ବୀଜ ରହିଛି ହୃଦୟରେ, କିଛିଟା ପଡ଼ିଯିବ ଆଉ ସବୁଯାକ ଯେ ପଡ଼ିଯିବ ସେମିତି କିଛି ନାହିଁ, ଯଦି ଭାବ ଆବେଗ ଆସିଗଲା ହୃଦୟରେ, ରାମାୟଣ କଥା ପଢୁଛେ ପ୍ରଭୁ କାନ୍ଦି କାନ୍ଦି ବୁଲୁଛନ୍ତି, ସେ କବି ଏଡ଼େ ସୁନ୍ଦର କରି ଲେଖିଦେଇଛି ଯେ
ଘରେ ଆମ ହୃଦୟ କୁ ବସିଗଲା, ଏକୁଟିଆ ବସି ଘରେ ପଡୁଥିଲେ ଆଖିଟା ଛଳ ଛଳ ହେଇଗଲା, ଶରୀର ବଜଲା କିଣି କଥା ହେଲା, ଦ୍ରୋହ ବସ୍ତୁ ବଜା କିଣି କଥା ହେଲା। ଏତିକ ଲୋକ ଜଣେ ଘରକୁ ପଳେଇ ଆସିଲା, ସାଙ୍ଗେ ସାଙ୍ଗେ ଆମେ ଠାକୁର ଏକୁଟିଆ ବଢିଲେ ହଏ, ପାଞ୍ଚ ଜଣରେ ହବନି, ଭାବଟା ପାଞ୍ଚ ଜଣରେ ଦବିଯିବ ନା, ଲୋକାଚାର ଲୋକାପେକ୍ଷା ତାକୁ କହନି, ପାଞ୍ଚ ଜଣ ବସିଲେ ଭାବ ଆସିବନି, ସଭା ସମିତିରେ ବସି ପାଠ ପଢାଉଛନ୍ତି ଭାବ ଆସିବନି, ଖୁବ କମ ଆସିବନି ପୁରା, ଏକୁଟିଆ ନିର୍ଜନ ବସ ପ୍ରକୃତ ଭାବଟା ନିର୍ଜନ ଏକୁଟିଆ ବସି ପଢୁଥିଲା ବେଳେ ଆସିବ, ଆଉ ସେମିତିକା ସଙ୍ଗୀ ଯଦି ହବ ବୋଲେ ଆସିବ, ସେମିତି ଯଦି ସମ୍ପୂର୍ଣ୍ଣ ବାତାବରଣ ସଭା ସମିତିର ଏକଦମ ଭକ୍ତିମୟ ହେଇଯାଇଥିବ, ସମସ୍ତେ ଭାବ ବିହଳିତ ହେଇଯାଇଥିବେ ବୋଲେ ଅବସ୍ଥା, ସେତିକିବେଳେ ମୁଠ ଲେଖେ ବିଜୟ।